ପୃଥିବୀରେ ଏମିତି ଗୋଟିଏ ମନ୍ଦିର ଅଛି ଯେଉଁଠାରେ ପତାକା ପବନ ବିପରୀତ ଦିଗରେ ଉଡ଼ିଥାଏ, ଯେଉଁଠାରେ ସମୁଦ୍ର ମଧ୍ୟ ଦେବତାଙ୍କ ମଧ୍ୟରେ ଶାନ୍ତ ହୋଇଯାଏ ଏବଂ ଯେଉଁଠାରେ ଦେବତା ସ୍ୱୟଂ ଜନମାନଙ୍କ ମଧ୍ୟରେ ଆସନ୍ତି। ହଁ, ଆଜି ଆମେ କହିବା ଶ୍ରୀଜଗନ୍ନାଥ ମନ୍ଦିରର ସେହି 10ଟି ଅବିସ୍ମରଣୀୟ ତଥ୍ୟ। ତଥ୍ୟ ନମ୍ବର 1, ପତାକା ପବନ ବିପରୀତ ଦିଗରେ ଉଡ଼େ। ପୃଥିବୀରେ ଏମିତି ମନ୍ଦିର କିଛି ନାହିଁ ଯେଉଁଠାରେ ମନ୍ଦିରର ପତାକା ପବନ ବିପରୀତ ଦିଗରେ ଉଡ଼େ, କିନ୍ତୁ ଶ୍ରୀମନ୍ଦିର ମାତ୍ର ପୃଥିବୀର ଏକମାତ୍ର ମନ୍ଦିର ଯାହାର ପତାକା ପବନ ବିପରୀତ ଦିଗରେ ଉଡ଼ିଥାଏ। ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟ ଜାଣିପାରୁ ନାହାନ୍ତି। ତଥ୍ୟ ନମ୍ବର 2, ମନ୍ଦିରର ଛାୟା ଦେଖାଯାଏ ନାହିଁ। ଦିନବେଳା ସୂର୍ଯ୍ୟ ଯେତେ ଉପରେ ରହିଲେ ମଧ୍ୟ ମନ୍ଦିରର ଛାୟା ଭୂମିରେ ପଡ଼େ ନାହିଁ। ଏଥିରୁ ଏପରି ଜଣାଯାଏ ଯେ ମହାପ୍ରଭୁ ସ୍ୱୟଂ ତାଙ୍କ ମନ୍ଦିରକୁ ଦିବ୍ୟ ଆଲୋକରେ ଭରି ଦେଇଛନ୍ତି। ତଥ୍ୟ ନମ୍ବର 3, ସମୁଦ୍ରର ଶବ୍ଦ ମନ୍ଦିର ଭିତରେ ଶୁଣାଯାଏ ନାହିଁ। ମନ୍ଦିର ବାହାରେ ଠିଆ ହେଲେ ସମୁଦ୍ର ତରଙ୍ଗ ଶବ୍ଦ ଗର୍ଜନ କରୁଥିବାର ଶୁଣିବାକୁ ମିଳିବ, କିନ୍ତୁ ମନ୍ଦିର ଭିତରକୁ ପଶିଲେ ଏହା ଆଦୌ ଶୁଣାଯାଏ ନାହିଁ। ତଥ୍ୟ ନମ୍ବର 4, 1800 ବର୍ଷ ପୁରୁଣା ରଥଯାତ୍ରା। ପୃଥିବୀର ଏହା ଏକମାତ୍ର ଉତ୍ସବ ଯେଉଁଠାରେ ଦେବତା ସ୍ୱୟଂ ଭକ୍ତମାନଙ୍କ ମଧ୍ୟରେ ଯାଆନ୍ତି। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା, ଯାହା ଚାଲିଆସୁଛି 1800 ବର୍ଷ ଧରି। ତଥ୍ୟ ନମ୍ବର 5, ଧ୍ୱଜ ପରିବର୍ତ୍ତନ ପ୍ରତିଦିନ। ପ୍ରତିଦିନ ଗୋଟିଏ ସାଧୁ ମନ୍ଦିର ଶିଖରେ ଉପରକୁ ଚଢ଼ି ନୂତନ ପତାକା ବାନ୍ଧନ୍ତି। ସିଡ଼ି ବିନା ଏହା ଜଗନ୍ନାଥଙ୍କ ସେବାର ଏକ ଅଦ୍ଭୁତ ଦୃଶ୍ୟ ଭଳି ମନେ ହୁଏ। ତଥ୍ୟ ନମ୍ବର 6, ମନ୍ଦିରର ରୋଷଘର ସବୁଠାରୁ ବଡ଼। ଏଠି ରହିଛି ପୃଥିବୀର ସବୁଠାରୁ ବଡ଼ ରୋଷଘର। ଏଠି 56 ପ୍ରକାର ଭୋଗ ପକାଯାଏ ଏବଂ ପ୍ରତିଦିନ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠାରେ ଭୋଗ କେବେ କମ୍ ପଡ଼େନି। ତଥ୍ୟ ନମ୍ବର 7, ଭୋଗ ସଦା ପର୍ଯ୍ୟାପ୍ତ। ଭକ୍ତମାନେ କେତେ ହେଉ ଭୋଗ ସଦା ଠିକ୍ ମାତ୍ରାରେ ହୁଏ। ଏହାକୁ ଜଗନ୍ନାଥଙ୍କ ମାୟା ବୋଲି କୁହାଯାଏ। ତଥ୍ୟ ନମ୍ବର 8, ନବକଳେବର ପରମ୍ପରା। ପ୍ରତି 12ରୁ 19 ବର୍ଷ ପରେ ଦେବତାଙ୍କ ଦେହ ପରିବର୍ତ୍ତନ ହୁଏ। ଏହାକୁ କୁହାଯାଏ ନବକଳେବର। ପୃଥିବୀରେ ଏମିତି ଦିବ୍ୟ ପରମ୍ପରା ଅନ୍ୟ କେଉଁଠି ମିଳେନି। ତଥ୍ୟ ନମ୍ବର 9, ନୀଳଚକ୍ର। ମନ୍ଦିର ଶିଖର ଉପରେ ଥିବା ନୀଳଚକ୍ର ଯେଉଁ ଦିଗରୁ ଦେଖ ସେ ସଦା ତୁମ ଦିଗକୁ ମୁହଁ କରିଛି। ଏହା ମନେ ଦେଖାଏ ଯେ ଜଗନ୍ନାଥ ସବୁଠାରେ ଅଛନ୍ତି। ତଥ୍ୟ ନମ୍ବର 10, ମନ୍ଦିରର ସେବା କେବେ ରୁକେନି। ଶତାବ୍ଦୀ ଧରି ଜଗନ୍ନାଥ ମନ୍ଦିରର ନିୟମ ପ୍ରତିଦିନ ମଧ୍ୟ ଭଙ୍ଗ ହୋଇନି। ପବନ, ବର୍ଷା, ବିପଦ କିଛି ହେଉ ଦେବସେବା ସଦା ଚାଲିଛି। ଏହି ହେଲା ଶ୍ରୀ ଜଗନ୍ନାଥ ମନ୍ଦିରର ସେହି 10ଟି ଅଦ୍ଭୁତ ତଥ୍ୟ, ଯାହା ଆମ ଓଡ଼ିଶାର ଗର୍ବ ଓ ଆସ୍ଥାର ପ୍ରତୀକ। ଜଗନ୍ନାଥ ସବୁଠାରେ ଅଛନ୍ତି। ଯଦି ତୁମେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ।